ପୂର୍ବ ଭାରତର ବିକାଶରେ ହିଁ ଭାରତର ବିକାଶ ଏହି କଥାରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ବାଲେଶ୍ୱରଠାରେ ଖୁବ୍ ଶୀଘ୍ର ଏକ ଇଥାନଲ୍ ପ୍ଲାଣ୍ଟ ସ୍ଥାପନ ହେବାକୁ ଯାଉଛି। 870 କୋଟି ଟଙ୍କାର ଏହି ଅତ୍ୟାଧୁନିକ ଇଥାନଲ୍ ପ୍ଲାଣ୍ଟ ସ୍ଥାପନ ହେବା ନେଇ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପେଟ୍ରୋଲିୟମ ବିଭାଗ ଦାୟିତ୍ୱରେ ଥିବା ସମୟରେ ଇଥାନଲ୍ ପ୍ଲାଣ୍ଟ ପାଇଁ ପ୍ରସ୍ତାବ ମଞ୍ଜୁର ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପ୍ରେରଣ କରିଥିଲେ। ସେହି କ୍ରମରେ ରାଜ୍ୟ ସରକାର ବାଲେଶ୍ୱରରେ ପ୍ଲାଣ୍ଟ ସ୍ଥାପନ ପାଇଁ ଇଣ୍ଡିଆନ୍ ଅଏଲ୍ କମ୍ପାନୀକୁ ଅନୁମତି ପ୍ରଦାନ କରିଛନ୍ତି। ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନରେ ସ୍ଥାପିତ ହେବାକୁ ଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ଦ୍ୱାରା ଉତ୍ତର ଓଡ଼ିଶାର କୃଷକମାନେ ଲାଭବାନ ହେବା ସହ ଶତାଧିକ ଯୁବକ ରୋଜଗାର ପାଇବା ନେଇ ଆଶା ସଞ୍ଚାର ହୋଇଛି। ଏହା ସହିତ ସ୍ୱଚ୍ଛ ଓ ସବୁଜ ଇନ୍ଧନ ଦ୍ୱାରା ପରିବେଶକୁ ମଧ୍ୟ ସୁରକ୍ଷିତ ରଖିବାରେ ସହାୟକ ହେବ ବୋଲି କୁହାଯାଇଛି। ଏହି ଐତିହାସିକ ପଦକ୍ଷେପ ପାଇଁ ବାଲେଶ୍ୱରବାସୀଙ୍କ ତରଫରୁ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବା ସହ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ସମସ୍ତ କଳକାରଖାନା ବନ୍ଦ ହୋଇଯାଉଥିବା ବେଳେ ଏହି ପ୍ରକଳ୍ପ ଜିଲ୍ଲାକୁ ଏକ ନୂତନ ବିକାଶର ଦିଗ ଆଡ଼କୁ ନେଇଯିବ ବୋଲି ଯୁବନେତା ଶ୍ରୀ ଦତ୍ତ ଆଶା ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାଷୀ ଓ ଯୁବକ ତଥା ବ୍ୟବସାୟୀ ପାଇଁ ନୂତନ ସମ୍ଭାବନା ସୃଷ୍ଟି ହେବା ସହ ଆତ୍ମନିର୍ଭର ଭାରତର ସ୍ୱପ୍ନ ପୂରଣ ହୋଇପାରିବ ବୋଲି ସେ କହିଛନ୍ତି। ଭାରତର ବିକାଶରେ ହିଁ ଭାରତର ବିକାଶ ସମ୍ଭବ, ଏ କଥାକୁ ଏକ ପାଦ ଆଗକୁ ନେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ବିକାଶରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତାରେ ତାଙ୍କର ଅନୁରୋଧ କ୍ରମେ ବାଲେଶ୍ୱରରେ ଖୁବ୍ ଶୀଘ୍ର ଏକ ଇଥାନଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। 870 କୋଟି ଟଙ୍କା ବ୍ୟୟରେ ଏ ପ୍ଲାଣ୍ଟ ନିର୍ମାଣ ହେବ। ମୁଁ ବାଲେଶ୍ୱରବାସୀଙ୍କ ତରଫରୁ, ଅଗଣିତ ଯୁବକ ଛାତ୍ର ମହିଳା ସମସ୍ତଙ୍କ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ସେ ଯେତେବେଳେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ ଏ କଥାକୁ ମଞ୍ଜୁର କରିକି ଅନୁମୋଦନ ଦେଇଥିଲେ। ଗତକାଲି ରାଜ୍ୟ ସରକାର ଏ କଥାକୁ ଅନୁମୋଦନ ଦେଇଛନ୍ତି। ଆଉ ସବୁଠୁ ଖୁସିର ଖବର କି ଏ କଥାକୁ ଆଗକୁ ନେବା ପାଇଁ ଅସଂଖ୍ୟ ଯୁବକ ଆଉ ଚାଷୀମାନଙ୍କର କଥାକୁ ଏଥିରେ ଯୋଡ଼ି ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ବାଲେଶ୍ୱରରେ ଇଏ ପ୍ଲାଣ୍ଟ ପ୍ରତିଷ୍ଠା କରୁଥିବାରୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ବାଲେଶ୍ୱରର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଉଭୟଙ୍କୁ ମିଳିତ ଭାବରେ ମୁଁ ଧନ୍ୟବାଦ ଦେଉଛି। ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।